Bye.
ଏଠାରେ ହିଁ ମା ହିଙ୍ଗୁଳା ଆବିର୍ଭାବ ହୋଇଛନ୍ତି। ଭକ୍ତମାନଙ୍କର ଆବେଗ ଭରା ଦିବସ ମା ହିଙ୍ଗୁଳାଙ୍କର ନଡ଼ିଆ ଭୋଗ ଯେଉଁଠି ସେଠି ଆବିର୍ଭାବ ହୋଇଛନ୍ତି, ତା ଉପରେ ଏହାକୁ ସମର୍ପଣ କରାଯାଉଛି, ଅର୍ପିତ କରାଯାଉଛି। ଭାଇ ଆମର ଆଣିଛନ୍ତି ଏ ଭୋଗ, ମା ହିଙ୍ଗୁଳା ଏଠି ଆବିର୍ଭାବ ହୋଇଛନ୍ତି। ଏଇ ଜାଗାରେ ଏଇ ଜାଗାରେ ଭକ୍ତମାନଙ୍କର ସମାରୋହ କେମିତି ଅଛି? ଏବେ ଦିନ ବେଳା ରାତି ଏଠି ବହୁତ ଆହୁରି ଭକ୍ତମାନଙ୍କର ସମାବେଶ ହେବ। ହିଙ୍ଗୁଳାଙ୍କର ଯେଉଁ ଜାଗାରେ ଆବିର୍ଭାବ ହୋଇଛି ସେଇ ଜାଗାରେ ହିଁ ଦୃଶ୍ୟ, ସେ ଜାଗାରେ ଦୃଶ୍ୟ ଦେଖୁ। ଏଠି ଭକ୍ତମାନଙ୍କର ସମାରୋହ ହୋଇଛି, ଏଠି ଯେଉଁ ନଡ଼ିଆ ଭୋଗ ସମର୍ପିତ କରାଯାଉଛି ଠାକୁରଙ୍କୁ, ସେ ଜାଗାର ଦୃଶ୍ୟ ଦେଖନ୍ତୁ କେମିତି ସେ ଜ୍ୱଳନ ଅବସ୍ଥାରେ ଅଛନ୍ତି। ସେଠି ଭୋଗ ନଡ଼ିଆ ଭୋଗ ଦିଆଯାଉଛି, ଏଠି ସବୁ ଜୀବନ ସ୍ୱେଚ୍ଛାସେବୀ ବାହିନୀ ସବୁ ଏଠି କାର୍ଯ୍ୟରତ ଅଛନ୍ତି। ଆମେ ତ ଏଠି ଅଛୁ, ଆମର ଜଣେ ଭାଇ ଆସନ୍ତି ଅନୁଗୁଳରୁ, ରୋହିତ ଭାଇ ସହାୟତା କରୁଛନ୍ତି ଆମକୁ ଏତେ ସହଜରେ। ତାଙ୍କୁ ଦେଖିଲା ପରେ ଯେତିକି ବହୁତ ଏବେ ଶକ୍ତି ଆସିଯାଇଛି, କାହିଁକିନା ତା ପୂର୍ବରୁ ଅଧା ବାଟରେ ଯେମିତି ଆମେ ଭାବିଲୁ ଯେ ବହୁତ ବାଟ ଲାଗିବ, କିନ୍ତୁ ଏ ଜାଗାକୁ ପହଞ୍ଚିଲା ପରେ ଅଟୋମେଟିକ ଶକ୍ତି ହେଲା, ଦେହର ସୃଷ୍ଟି ହୋଇଛି। ଯୁବକ ଦେଉଛନ୍ତି ଠାକୁରଙ୍କ ସମର୍ପିତ ହୋଇଥିଲା, ପ୍ରସାଦ ମିଳିଛି ଆମ ପାଖକୁ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇ ଜିନିଷ ମିଳିପାରିବନି, ସେଠି ମିଳିଛି ଭାଇ ହାତରେ। ଆମେ ଅନ୍ୟ ଜାଗା ଦେଖିଲୁ ଭକ୍ତମାନଙ୍କର ଗହଳି ହୋଇଛି, ତେଣୁ ଆଜି କଷ୍ଟ କରିକି ବର୍ଷକୁ ଥରେ ହୁଏ, ପଣା ସଂକ୍ରାନ୍ତିଠୁ ଆରମ୍ଭ ହୁଏ, ପଣା ସଂକ୍ରାନ୍ତି ଓଡ଼ିଆ ନବ ବର୍ଷଠୁ ଆରମ୍ଭ ହୁଏ, ନଅ ଦିନ ଧରିକି ଯାତ୍ରା ଚାଲିବ। କିନ୍ତୁ ଆଜି ହେଉଛି ବଡ଼ ମାଆକୁ ବାଧା ଯିବ, ନଈଟି ମାଆ ଭାଇ ଅଛି, ପୁଣି ଅନ୍ୟ ଜାଗାକୁ ଆମେ ଆପଣଙ୍କୁ ଦେଖିବୁ। ସେଠି ଅନ୍ନପ୍ରସାଦ ବ୍ୟବସ୍ଥା, ଥଣ୍ଡା ପାନୀୟ, ଦୈଶବତ ସବୁ ସହାୟତା ସବୁ ଅଛି। ଆପଣଙ୍କ ଚିକିତ୍ସା କେନ୍ଦ୍ର ଅଛି, ଆମ୍ବୁଲାନ୍ସ ଦ୍ୱିତୀୟ ବାହିନୀ ତାଲଚେରେ ଅଛି, ସେଠି ଆତ୍ମା ଭଗବାନ ଅଙ୍ଗୁଳ ପ୍ରାଥମିକ ଚିକିତ୍ସା ସବୁ ଅଛି ସହାୟତା ପାଇଁ। ପୋଲିସ ସହାୟତା କେନ୍ଦ୍ର ଏଠି ପାଖରେ ଅଛି, ଦେଖିବାକୁ ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ ଭକ୍ତମାନଙ୍କ ପାଇଁ। ଠିକ୍ ଅଛି, ଆମେ ଆଗକୁ ବୁଲି ପଡ଼ିବା। ପ୍ରସାଦ ବ୍ୟବସ୍ଥା ହୋଇଛି, ଆନନ୍ଦ ବଜାର ଖୋଲା ହୋଇଛି, ଭକ୍ତମାନଙ୍କର ସମାବେଶ ଦେଖିବାକୁ ହଜାର ହଜାର ଭକ୍ତ ଆସୁଛନ୍ତି। ଏଠି ଆନନ୍ଦ ବଜାର ଖୋଲା ହୋଇଛି, ପ୍ରସାଦ ସେବନ କରୁଛନ୍ତି ସବୁ ଭକ୍ତମାନେ, ବହୁତ ସୁରୁଖୁରୁ ବ୍ୟବସ୍ଥା ବି ବହୁତ ଭଲ ହୋଇଛି, ପ୍ରଶୃଙ୍ଖଳରେ ପ୍ରସାଦ ସେବନ ହେଉଛି। ଏପଟେ ତା'ର ଧୋଇ ହେବା ସିଷ୍ଟମ୍, ଏଠି ସବୁ ବଫେ ସିଷ୍ଟମ୍ ଚାଲିଛି। ଠିକ୍ ଅଛି,
ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗୋଟେ ଖୋଲା ହେଇଛି ଏସ୍ ହସ୍ପିଟାଲ ତରଫରୁ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗେଟ୍ ଏଇଠି ଲାଗିଛି ରାତି ଲାଇଟ୍ ଚଳିଲେ ଏଇଟା ବହୁତ ସୁନ୍ଦର ଦେଖାଯିବ ଲେଖା ହେଇଛି ଗଜରାଜ ସିଂ ଷ୍ଟାଡ଼ିୟମ ଏଠି ଗୋପାଳ ପ୍ରସାଦ ସାଇଟ୍ ଷ୍ଟାଡ଼ିୟମ ଏଠି ଗୋଟେ 50 ମିଟର ଏଇଟା ରାସ୍ତା ମନ୍ଦିରକୁ ଏପଟୁ ଭକ୍ତମାନେ ସବୁ ଆସୁଛନ୍ତି ଏପଟକୁ ବି ଆସୁଛନ୍ତି ଏପଟେ ସବୁପଟୁ ରାସ୍ତା ଅଛି ଏଇଟା କେଉଁପଟକୁ ରାସ୍ତା ଏଇଟା ଏନ୍ ଟି ବି ସି ପଟୁ ରାସ୍ତା ଏଇଟା କୁମୁଣ୍ଡା ଏନ୍ ଟି ବି ସି ପଟୁ ଏଇଟା ଯେଉଁ ପଟୁ ଆସୁଛନ୍ତି ଏବେ ଭକ୍ତମାନେ ସେଇପଟ ରାସ୍ତା ଏଇଟା ହେଉଛି ମନ୍ଦିର ପଟୁ ତାଲଚେର ପଟୁ ଏଇଟା ତାଲଚେର ପଟୁ ଯେଉଁଟା ଆମର ହାଣ୍ଡି ଧୂଆଁରୁ ଆସୁଛି ହାଣ୍ଡି ଧୂଆଁରୁ ଯେଉଁ ରାସ୍ତାଟା ଆସୁଛି ଏଇପଟ ରାସ୍ତା ଏଇଟା ସିଆଡ଼େ କୁଆଡ଼େ ଯାଇଛି ସେଇଟା ସେଇଟା ଏଇଟା ଏଇପଟେ ଯାଇଛି ଏଇଟା ଛକଟା ଷ୍ଟାଡ଼ିୟମ ଛକଟା ଏଇଟା ଗୋପାଳ ପ୍ରସାଦର ଏଇଠି ବଜାର କିଛି ହୋଟେଲ ବି ଏଇଠି ଅଛି ତ ଆସୁଛନ୍ତି କିଛି ଭକ୍ତ ବି ଫେରିଲେଣି ପ୍ରସାଦ ସେବନ କରିକି ଠାକୁରଙ୍କୁ ଦର୍ଶନ କରିକି ବହୁତ ଲୋକମାନଙ୍କର ସମାରୋହ ଚାଲିଛି ଏଠି ବହୁତ ଭକ୍ତ ଆସୁଛନ୍ତି 2 ବର୍ଷ ପରେ ଯେହେତୁ ଆଜି ମାଆଙ୍କର ମହୋତ୍ସବ ଚାଲିଛି ହିଙ୍ଗୁଳା ପର୍ବ ହିଙ୍ଗୁଳା ମହୋତ୍ସବ ଜଣେ ମ୍ୟାଡ଼ାମ୍ ଆମେ ହିଙ୍ଗୁଳାଙ୍କ ଦର୍ଶନ କରି ଆସିଥିଲେ ଥକି ଯାଇଛନ୍ତି ଆମର ଇଏ କୁନି ମ୍ୟାଡ଼ାମ୍ ଇଏ ହେଉଛନ୍ତି ସିନିୟର ମ୍ୟାଡ଼ାମ୍ ବସିଛନ୍ତି ଥକି ଯାଇଛନ୍ତି ବସି ଚାଲି ଚାଲି ସାଥିଦେ ଭାଇ ନମ ଜଳଛତ୍ର ଚାଲିଛି ଅନୁଗୁଳ ସାରଥି ପରିବାର ତାଙ୍କର ଏଠି ଖୋଲା ହେଇଛି ତାଙ୍କର ଭକ୍ତମାନେ ଅଛନ୍ତି ଏଠି ମାନେ ଅଛି ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ Thank you.